ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ମାଛର ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ଦହି ମାଛ ପ୍ରସ୍ତୁତ କରୁଥିବେ, ହେଲେ ଗୋଟେ ଥର ମୋ ପ୍ରୋସେସ୍ରେ ଦହି ମାଛ ବେସର ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଆମକୁ ଏଠି ମାଛ ଦରକାର। ମୁଁ ଏଠି ମାଛ 6 ପିସ୍ ନେଇଛି। ମାଛକୁ ପ୍ରଥମେ 4ରୁ 5 ଥର ଭଲ ଭାବେ ଘଷି ଘଷି ତାକୁ ଧୋଇ ନେବେ। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଏଠି ଦେଇ ମାଛଟିକୁ ଏଠି ଭଲ ଭାବରେ ଗୋଳେଇ ନେବେ। ଆମେ ମାଛକୁ ଯେତେ ଭଲ ଭାବେ ଧୋଇବା, ଆମ ମାଛର ଆଇଁଷିଣିଆ ଅଂଶ ସେତେ କମିଯିବ। ତେଣୁକରି ପ୍ରଥମେ ମାଛକୁ ଭଲ ଭାବେ ଧୋଇବେ ଆଉ ମାଛର ସବୁ ପାଣି ଅଂଶକୁ ବାହାର କରିଦେବେ। ତାପରେ ଯାଇ ଲୁଣ ହଳଦୀ ଦେଇ ତାକୁ ଗୋଳେଇ ନେବେ ଆଉ 10-15 ମିନିଟ୍ ପାଇଁ ମାଛକୁ ଲୁଣ ହଳଦୀ ଗୋଳେଇ ରଖିବେ। ତାହେଲେ ଯାଇକି ଆପଣଙ୍କ ମାଛରେ ଜମା ବି ଆଇଁଷିଣିଆ ଅଂଶ ରହିବ ନାହିଁ। ଏବେ ଆମେ କଡ଼େଇରେ ସୋରିଷ ତେଲ ଦେବା। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ମାଛ ଦେବା। ଆପଣ ଚାହିଁଲେ ଅଧିକା ତେଲ ଦେଇ ମାଛଟିକୁ ଛାଣି ପାରନ୍ତି, କିନ୍ତୁ ମୁଁ ଏଠି ଅଳ୍ପ ତେଲ ଦେଇ ମାଛଟିକୁ ଏପଟ ସେପଟ କରି ଲାଲ ଲାଲ କରି ଭାଜି କାଢ଼ି ନେବି। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଦହି ମାଛ ବେସର ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ରେସିପିଟି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ମଧ୍ୟ ଜମା ଭୁଲିବେନି। ଏଇଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଏଠି 1.5 ଚାମଚ ମୁଁ ନେଇଛି ଧଳା ସୋରିଷ ଆଉ 1 ଚାମଚ ନେଇଛି କଳା ସୋରିଷ। ତାକୁ ପ୍ରଥମେ ଭଲ ଭାବେ ବତୁରେଇ ନେବା ଆଉ ଚିକ୍କଣ କରି ଏଠି ବାଟି ନେବା। ଏଇଥିରେ ମୁଁ 2ଟି ପାଚିଲା ଲଙ୍କା ଦେଲି, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଦେଇକି ତାକୁ ଏଠି ଚିକ୍କଣ ଭାବେ ଆମେ ବାଟିକି ନେଇ ଆସିବା। ମସଲାଟି ବାଟି ହେଇଯାଇଛି। ସେଥିରେ ଆମେ ଅଧା ଗିନା ଦହି ଦେବା। ଦହିଟି ଆପଣଙ୍କର ଏଠି ଫ୍ରେଶ୍ ରହିବା ଦରକାର ବା ଏଠି ଦହିଟି ବେଶୀ ଖଟା ରଖିବେନି। ଫ୍ରେଶ୍ ଦହି ମାନେ ଯେଉଁ ଦହି ଆପଣ ମିଠା ଥିବ ବା ଖଟା ହେଇନଥିବ, ଆପଣ ସେଇ ଦହିକୁ ଆଡ଼୍ କରିବେ। କଡ଼େଇରେ ଏବେ ଆମେ ସୋରିଷ ତେଲ ଆଉ 1 ଚାମଚ ଦେବା। ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବା ଆଉ ଏଠି ପଞ୍ଚ ଫୁଟଣ ଆଡ଼୍ କରିବା। ପଞ୍ଚ ଫୁଟଣ ଦେଲେ ଏଇଠି ତରକାରୀରେ ବହୁତ ଭଲ ବାସ୍ନା ଆସିବ। ଏଠି ପଞ୍ଚ ଫୁଟଣ ବି ଆପଣ ଦେବେ। ତାପରେ ଭୃସଙ୍ଗ ପତ୍ର ଦେଇ ଆମେ ଟିକେ ସମୟ ଭାଜି ନେବା ବା ପଞ୍ଚ ଫୁଟଣ ଭାଜି ହେଇଗଲା, ଫୁଟିଗଲା ପରେ ଗୋଟେ ଛୋଟ ସାଇଜ୍ର ମୁଁ ପିଆଜକୁ ଏଠି କାଟିକି ଦେଇ ଲାଲ ଲାଲ କରି ଭାଜି ନେଲି। ପିଆଜଟି ଭଲ ଭାବେ ଭାଜି ହେଲା ପରେ ମାତ୍ର 1 ଚାମଚ ଅଦା ଆଉ ରସୁଣର ପେଷ୍ଟ ଏଠି ଦେଇ ମସଲାଟିକୁ କଷି ନେବା। ଆର କଞ୍ଚା ବାସ୍ନା ଗଲା ପରେ ଆମେ ଏଠି ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ ମଧ୍ୟ ଆବଶ୍ୟକ ଅନୁସାରେ ଦେଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରି ଏଇ ତେଲ ସହିତ ମସଲା ଗୁଣ୍ଡ ଗୁଡ଼ିକ ଭଲ ଭାବେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ମୁଁ ସିଝେଇ ରଖି ଆଳୁ, ସିଝା ଆଳୁ ଥିଲା ଏଠି, ମୁଁ ସିଝା ଆଳୁ ଦେଇ ତାକୁ ଭଲ ଭାବେ ମିଶାଇ ଦେଲି। ଆପଣ ଚାହିଁଲେ ଏଇ ମାଛ ତରକାରୀରେ ଆଳୁ ନଦେଲେ ବି ଚଳିବ, କିନ୍ତୁ ଆଳୁ ଟିକେ ଖାଇବା ପାଇଁ ଆମେ ସମସ୍ତେ ଭଲ ପାଉ। ସେଥିରେ ମୁଁ ଏଠି ଅଳ୍ପ ଆଳୁ ଦେଲି। ଆଳୁକୁ ମସଲା ସହିତ ଭାଜିଲା ପରେ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଲି। ଯେଉଁ ଆମେ ଦହି ସହିତ ବେସରର ପେଷ୍ଟଟି ପ୍ରସ୍ତୁତ କରିଥିଲେ, ତାକୁ ଦେଇ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଦେଇ ତାକୁ ଘୋଡ଼ଣୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତରକାରୀଟିକୁ ବା ମସଲାଟିକୁ ଟିକେ କଷି ନେଉଥିବେ, କାଳେ ତଳେ ଲାଗିଯିବ, ସେଥିପାଇଁ ମଝିରେ ମଝିରେ କଷି ନେଉଥିବେ। ଆପଣ ଏଠି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ଆପଣ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ ଏଠି କଷିବେ। ତେଲ ବାହାରିଲା ପରେ ଆପଣ ଯାଇ ଏଠି ପାଣିକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ତରକାରୀରେ ଆମର ପାଣି ସବୁ ବାହାରିଗଲାଣି, ସରି, ତେଲ ଗୁଡ଼ିକ ଦେଖାଗଲାଣି। ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଟିକେ ଆପଣ ଏଠି ଦେଖିକି ଆଡ଼୍ କରିବେ, କାରଣ ଏଇ ତରକାରୀଟି ବେଶୀ ପାଣିଆ ହେଲେ ଭଲ ଲାଗେନି। ଆପଣ ଗ୍ରେଭିଟିକୁ ଟିକେ ମିଡ଼ିୟମ୍ ସାଇଜ୍ରେ ରଖିବେ, ତାହେଲେ ଯାଇ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଘୋଡ଼ଣୀ ଦେଇ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିବା। ଏଠି 2 ମିନିଟ୍ ଖଣ୍ଡେ ପରେ ଆପଣ ଘୋଡ଼ଣୀ କାଢ଼ିବେ, କାରଣ ତରକାରୀଟି ଆମର ଏଠି ଫୁଟିଗଲାଣି। ସିଝା ଆଳୁ ବି ଆମେ ଆଡ଼୍ କରିଛେ, ବେଶୀ ସମୟ ସିଝିବାକୁ ଲାଗିବନି। ଏବେ ଆମେ ମାଛ ଦେଇଦେବା ଆଉ 2 ମିନିଟ୍ ଖଣ୍ଡେ ଏଠି ମାଛକୁ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ିବେ ଆଉ ଘୋଡ଼ଣୀକୁ କାଢ଼ିଲା ପରେ ଆପଣ ମାଛଟିକୁ 1 ଚାମଚ ସୋରିଷ ତେଲ ଦେବେ ଆଉ 2ଟି କଞ୍ଚା ଲଙ୍କା ଦେଇ ତାକୁ ଘୋଡ଼େଇ ନେବେ। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଏଠି ଛାଡ଼ିଦେବା। 1 ମିନିଟ୍ ପରେ କାଢ଼ିବା ଆଉ ତାକୁ ଟିକେ ଏଠି ମିଶାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଝୋଳଟି କେମିତି ଦେଖାଯାଉଛି। ଆଶା କରୁଛି ରେସିପିଟି ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।